ଜୁହାର ଜୟ ମା ସମଲେଇ ଆଉ ଆଇ ବହୁତ ଗୁଟେ ବଡ ଖୁସି ଦିନେ ପହିଲା ଖୁସି ତ ଏନ୍ତା କି ସେଟା ନା କହନ ସେଟା ମାନେ ଲାଇଫ ର ବହୁତ ବଡ ଖୁସି ଦିନେ ଆଉ ଆଇ ମୋ ଜୁନ 15 ଗୁଟେ ଲାଇଫ ର ବହୁତ ବଡ ଖୁସି ଦିନେ ଆଉ ସେଥିର ଲାଗି ଆଜି ଆମେ ଆମ ସବୁ ଅଲ ଟିମ୍ ମେମ୍ବର ଅଛୁ ଆଉ ଆଜି ମୋର ଟିଙ୍କୁ ଟିଙ୍ଗାଲୁ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଯେନ୍ଟା କି ଓପନ କଲୁ ଆଉ ଆପଣ ମାନେ ବାକି ଚ୍ୟାନେଲ ମାନକେ ଯେନ୍ତା ମୋର କମେଡ଼ି ମାନେ ଦେଖିଛନ୍ ଆଉ ମୋତେ ଯେନ୍ତା ପିଆର ଦେଇଛନ୍ ହେନ୍ତା ପିଆର ମୋର ଚ୍ୟାନେଲରେ ମୋର କମେଡ଼ି ମାନଙ୍କୁ ଦେବେ ବୋଲି ମୋର ଆଶା ଆଉ ଆପଣମାନଙ୍କୁ ହାଜୁଡ଼ି କରି ଗୁହାରି କରି ଯାଇକି ଆମର ଚ୍ୟାନେଲକେ ମୋର ଚ୍ୟାନେଲ କହି ନା ପାରା ଏଥିର ଲାଗି କେନ୍ତା କି ଆମେ ଯେତେ ବି ଅଛୁ ସଭେ ଏଇଟା ଆମର ଚ୍ୟାନେଲ ଏଇଟା ମୋର ପର୍ସନାଲ ଚ୍ୟାନେଲ ବୋଲି ଏନ୍ତା କିଛି ନାଇଁନ ଆଉ ଆପଣମାନଙ୍କୁ ହାଜୁଡ଼ି କରି ଅନୁରୋଧ ଆଏ କି ମୋର ଚ୍ୟାନେଲକେ ମାନେ ଆମର ଚ୍ୟାନେଲକେ ସଭେ ସବସ୍କ୍ରାଇବ କରୁନ୍ ଆର୍ ଯେନ୍ ଭିଡ଼ିଓ ଆଇବା ଲାଇକ୍ କରବେ ଆଉ ସେୟାର କରବେ ଜୁହାର।